ଗଙ୍ଗା ନଦୀ ଖନନରେ ଅନିୟମିତତା, ଚାଷ ଜମି ପୋତି ପକାଇଲା ଠିକା ସଂସ୍ଥା, ପ୍ରତିବାଦ କଲେ ନାଲିଆଖି ଦେଖାଉଥିବା ଅଭିଯୋଗ। କଣାସ ଓ ଡେଲାଙ୍ଗ ବ୍ଲକରେ ଚାଷୀଙ୍କ ବେଉସା ଛଡ଼ାଇ ନେଲା ଡ୍ରେନେଜ ବିଭାଗ। ଲୁଣା ନଦୀ ଖନନ ନାଁରେ ଚାଷୀଙ୍କ ଜମି ପୋତି ପକାଇଛି ସମ୍ପୃକ୍ତ ଠିକା ସଂସ୍ଥା। ଏବେ ଜମିକୁ ଯାଇପାରୁନାହାନ୍ତି ଚାଷୀ, ହୋଇପାରୁନି ଚାଷ କାମ, କେଉଁ ଜମି କାହାର ତାହା ମଧ୍ୟ ଜଣାପଡ଼ୁନାହିଁ, ଫଳରେ ପଡ଼ିଆ ପଡ଼ିଛି ଏକର ଏକର ଚାଷ ଜମି। ପ୍ରତିବାଦ କଲେ ଠିକା ସଂସ୍ଥା ନାଲିଆଖି ଦେଖାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏବେ କେମିତି ଗୁଜୁରାଣ ମେଣ୍ଟାଇବେ ସେହି ଚିନ୍ତାରେ ଘାରି ହେଉଛନ୍ତି 300ରୁ ଅଧିକ ଚାଷୀ ପରିବାର। ତେଣୁ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛି ନୀଳାଚଳ କୃଷକ ମହାସଂଘ। ସମସ୍ୟା କ'ଣ ଆଜ୍ଞା, ନଦୀ ଯେଉଁ ଖନନ ହେଲା, ମାଟି ଖୋଳାଲା ନଦୀରୁ, ପ୍ରଶାସନ ମନ ଇଚ୍ଛା ତାଙ୍କର ସେ ମାଟି ଫାଟି ପୋତିକି, ଜମି ବାଡ଼ି ସବୁ ପୋତିକିରି, ଆମର ସବୁ ବାଲି ମାଟି ପୋତିକିରି ଘାସ ଫାସ କରିକି ସବୁ ଏଠି ସବୁ କରୁଛନ୍ତି। ଆମେ ଜମି ବି ଚିହ୍ନିପାରୁନୁ, କେଉଁଠି ଜମି ଆମର ଅଛି କ'ଣ ଅଛି କିଛି ନାହିଁ, ଆମର କ୍ଷତିପୂରଣ ବି ଦେବାର ନାହିଁ କି କିଛି କୌଣସି କିଛି ନାହିଁ, ଆମେ ଚଳିବୁ କେମିତି, ଖାଇବୁ କ'ଣ, ବଞ୍ଚିବୁ କେମିତି ଏ ସଂସାରରେ। ଲୁଣା ନଦୀ ଖନନରେ ଯେଉଁ ଅନିୟମିତ ହେଇଛି, ଯେତିକି ଗଭୀରତା ଖୋଳିବା କଥା, ଯେତିକି ଉସାର ଖୋଳିବା କଥା, ତାକୁ ସଠିକ୍ ଢଙ୍ଗରେ ଏ ଯେଉଁ କମ୍ପାନୀ କାମ କରୁଛି ସଠିକ୍ ଢଙ୍ଗରେ ଖୋଳିନି, ଏବଂ ମାଟି ଖୋଳିକରି ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡରେ ପକାଇଛି ବା କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପକାଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଚତୁର୍ପାର୍ଶ୍ୱରେ ଯେଉଁ ଚାଷ ଜମି କ୍ଷତି ହେଇଛି, ମାନେ ଆମର ଆଗକୁ 5 ବର୍ଷ 10 ବର୍ଷ ଚାଷ ଜମି ଚାଷ ଉପଯୋଗୀ ହେଇପାରିବନି। ନଦୀ ଆମର ତାଙ୍କର ନିୟମ ନାହିଁ ନଦୀ ଗର୍ଭରେ ମାଟି ପକାଇବା କଥା, କିନ୍ତୁ କାହାର ଜବରଦସ୍ତ ହଉ କି ନହେଲେ ସେ ନିଜ ମନମୃତ୍ୟୁ ହଉ କି କାହାଠୁ ପଇସାପତ୍ର ନେଇକି ସେ ନଦୀ ଗର୍ଭରେ ମାଟି ପକାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି କଣାସ ଆଉ ଡେଲାଙ୍ଗ ତହସିଲଦାର ଆସିକରି ଏଠି ସବୁ ଯାହା ବୁଲି ବୁଲିକି ନିଜେ ଅନୁଭବ କଲେ, ନିଜେ କହୁଛନ୍ତି ବ୍ୟାପକ କ୍ଷତି ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ଏ ରିପୋର୍ଟ ସେ ଦେଇନାହାନ୍ତି ଏବଂ ରିପୋର୍ଟ ଅନୁଯାୟୀ ଚାଷୀ ତା'ର କ୍ଷତିପୂରଣ ପାଇନାହିଁ, ସେ ପର୍ଯ୍ୟନ୍ତ ଆମର ସରକାର ଏବଂ କଣ୍ଟ୍ରାକ୍ଟର ଉପରେ ସନ୍ଦେହ ଅଛି। ନାଇଁ, ତଦନ୍ତରେ ଆମେ ସନ୍ତୁଷ୍ଟ, କିନ୍ତୁ କାର୍ଯ୍ୟକ୍ରମ କ'ଣ ହେଉଛି ତାକୁ ଆମେ ଅପେକ୍ଷା କରୁଛୁ। ଯଦି କାର୍ଯ୍ୟକ୍ରମ ସଠିକ୍ ଭାବେ ନ ହେବ, 28 ବାର 2016ରେ ଯେଉଁଭଳି ସାକ୍ଷ୍ୟ ବଳରେ ରାସ୍ତାରୋକ ଆନ୍ଦୋଳନ ବିକ୍ଷୋଭ ହୋଇଥିଲା, ସେ ତାଠୁ ଆହୁରି ଭୟଙ୍କର ଆନ୍ଦୋଳନ କରାଯିବ। ନଦୀ ପୋତି ହୋଇପଡ଼ିଥିବାରୁ ଜଳ ନିଷ୍କାସନରେ ସମସ୍ୟା ହେଉଥିଲା, ଫଳରେ ବର୍ଷା ଦିନେ ବନ୍ୟା ଆସୁଥିବା ବେଳେ ଖରାଦିନେ ଶୁଖିଲା ପଡ଼ୁଥିଲା ନଦୀ। ତେଣୁ 12 କୋଟି ଟଙ୍କା ବ୍ୟୟବରାଦରେ ଆରମ୍ଭ ହୋଇଥିଲା ନଦୀ ଖନନ କାର୍ଯ୍ୟ, କିନ୍ତୁ ଠିକା ସଂସ୍ଥା ନଦୀରୁ ମାଟି କାଢ଼ି ନଦୀ କୂଳରେ ହିଁ ପକାଉଛି, ଯାହାଫଳରେ ଅନେକ ଚାଷଜମି ଓ କେନାଲ ପୋତି ହୋଇଗଲାଣି। ଅସରାଏ ବର୍ଷା ହେଲେ ଏହି ମାଟି ପୁଣି ନଦୀକୁ ଯିବ, ଆଉ ନଦୀ ପୂର୍ବ ଭଳି ପୋତି ହୋଇଯିବ। ଏନେଇ ଅଭିଯୋଗ ପରେ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡ୍ରେନେଜ୍ ବିଭାଗର ଯନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ଆଜି ତହସିଲ ଆସୁଛନ୍ତି, ଇନକ୍ୱାରୀ ହେଉଛି, ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। କେଉଁଠି ନିୟମ ଅଛି ନଦୀ ଖୋଳା ହେବ, ନଦୀ ଭିତରେ ମାଟି ପୋତା ହେବ? ଠିକା ସଂସ୍ଥା କାର୍ଯ୍ୟ କରିଛି ଆଜ୍ଞା, ସେ ତାରି ବିରୁଦ୍ଧରେ ସେ ଆସୁନି ହେଉଛି, ତାକୁ ଚିଠି କରାହେଇଛି, ତାକୁ ବାରମ୍ବାର ଚିଠି କରାହେଇଛି, ଉଠେଇବା ପାଇଁ ସେ ଉଠେଇବ, ହଁ ପେନାଲ୍ଟି ହେବ, ସେ ଆଦୌ ପେମେଣ୍ଟ ପାଇବନି। ସଂସ୍ଥା ଆମର ଡ୍ରେନେଜ୍ ପଇସା ଓସିସି ପଇସା ଦିଆହେଇଛି, ସେ ଏଜେନ୍ସି ଟେଣ୍ଡର ଡାକିକି କାମ କରୁଛି। ଆଉ ଚାଷୀମାନେ କ'ଣ କହୁଛନ୍ତି? ଚାଷୀମାନେ କହିବା କଥା ଧାନ କ୍ଷୟକ୍ଷତି ହେଉଛି ଜମି, ସେଇଟା କୁହନ୍ତୁ, କାମ ତ ଖରାପ ହେଇଛି ବୋଲି କହୁନାହାନ୍ତି, କାରଣ ସେମାନେ ସମସ୍ତେ ଦେଖୁଛନ୍ତି, ନିଜେ ଯାଇଛନ୍ତି ଚେକିଂ କରୁଛନ୍ତି, 2 ମିଟର ଜାଗାରେ 2 ମିଟର 300 400 600 ହେଉଛି, କାମ ଖରାପ ହେଇନଥିବ। ଆପଣଙ୍କର ଜମିରେ ଯେଉଁ ମାଡ଼ି ଯାଇଛି କି ମାଟି, ଆଇ ୱିଲ୍ ଡିସ୍କସ୍ ୱିଥ୍ ମିଷ୍ଟର ଡ୍ରେଜିଂ କମ୍ପାନୀ, ଦେନ୍ ଆଇ ୱିଲ୍ ଟେଲ୍ ୟୁ। ଆଣ୍ଡ ମୋ ତରଫରୁ ମୁଁ ଆପଣଙ୍କୁ ଏତିକି ଜବାବ ଦେଉଛି, କମ୍ପେନ୍ସେସନ୍ ଯାହା ଡିସ୍କସନ୍ କରିକି ଆମେ ଫାଇନାଲ୍ କରିବା। ଚାଷୀଙ୍କ ସ୍ୱାର୍ଥରେ ଆରମ୍ଭ ହୋଇଥିବା କାମ ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ଏଠି ପ୍ରଶ୍ନ ଉଠୁଛି, ଚାଷ ଜମିକୁ ପୋତିବାକୁ କିଏ ଦେଇଛି ନିର୍ଦ୍ଦେଶ? ଠିକା ସଂସ୍ଥା ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କିଏ ଦେବ ଚାଷୀଙ୍କୁ କ୍ଷତିପୂରଣ? ପୁରୀ କଣାସରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।